ଚାଷୀଙ୍କୁ ମାଗଣା ସାର ଓ ଔଷଧ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ କୃଷି ବିଭାଗ ତରଫରୁ ଢେଙ୍କିକୁଟ ପଞ୍ଚାୟତର ଟିକିରା ଗ୍ରାମରେ ଉନ୍ନତ ଧାନ ବିହନ ଧାଡ଼ିରୁଆ ପାଇଁ ମାଗଣାରେ ଦିଆଯାଇଥିବା ବେଳେ ଉକ୍ତ ଧାନରେ କିପରି ସାର ଓ ଔଷଧ ଦିଆଯିବ ସେ ବିଷୟରେ ଢେଙ୍କିକୁଟ କୃଷି ଅଧିକାରୀ ସୁଧାକର ରାଉତ ଚାଷୀଙ୍କୁ ବୁଝାଇଥିଲେ। ମାଗଣା ଧାନ ଦିଆଯାଇଥିବା ଚାଷୀଙ୍କୁ ମାଗଣାରେ ଜୈବିକ ସାର ଓ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ୱାର୍ଡ଼ ମେମ୍ବର ସୁମନ୍ତ ନାୟକ, କୃଷକ ସାଥୀ ଭୀମସେନ ନାୟକ, ନିରଞ୍ଜନ ନାୟକ, ଅଯୋଧ୍ୟା ନାୟକ, ରାଇଟର ନାୟକ ସମେତ ଗ୍ରାମବାସୀ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।